ଇଏ ହଉଛି ମହୁଲ ଫୁଲ, ତ ସବୁବେଳ ପାଇଁ କି ମିଳି ନଥାଏ ନା, ତ ସେଥିପାଇଁ କି ଘରରେ ଶୁଖେଇକିନା ରଖିଲେ ଯେତେବେଳେ ଇଚ୍ଛା ସେତେବେଳେ ପିଠା କରିକିନା ଖାଇ ହବ ନା, ନହେଲେ ସେ ସେମିତି ରହିଲେ ସଢିଯିବ, ସେଥିପାଇଁ କି ଖରା ଦେଇ ଦଉଛି ଆକୁ ଧୋଇକିନା ଶୁଖିବାକୁ ଠିକ ଅଛି। ଏଇଟା ଛାତ ଉପରେ ଚେୟାର, ଦେଖ ଏତେ ଜୋରସେ ଯେଉଁ ଖରା ହେଉଛି ଆକୁ ଏମିତି ପୁରା ଖେଳେଇକିନା ଶୁଖେଇଥିଲେ ଗୋଟେ ନହେଲେ 2 ଦିନରେ ପୁରା ଶୁଖିଯିବ, ଆକୁ ଘରେ ନହେଲେ ରଖିଲେ ପୁରା ବାସିକିନା ପୁରା ଫଟେଇବ ମହୁଲ ମହୁଲ। ଇଏ ଭଲ ଭାବରେ ଶୁଖିଯାଉ, ଆଗ ବମ୍ ଭିତରେ ପୁରେଇକି ରଖିବି, ଆଗକୁ କୁଣ୍ଡ କରିକି ଏଥିରେ ଲିଆର ଲଡ଼ୁ ବନେଇକିନା ତମକୁ ଦେବି ଖାଇବାକୁ। ଦେଖ ଇଏ ହଉଛି ଶୁଖି ଯାଇଛି, ଏମିତି ହେଇ ଶୁଖିକିନା ରହିବ ଯେତେ ଦିନ ପର୍ଯ୍ୟନ୍ତ ଆପଣଙ୍କୁ ଶୁଖିକିନା ରଖିବେ ସେମିତି ଶୁଖିକିନା ହିଁ ରହୁଥିବ। ଆ ଭିତରୁ ଏଇଟା କାଢ଼ିଦେବ, ଆଜିରେ ନା ବହୁତ କିଛି ଜିନିଷ ହବ। ଦେଖ ଖରା ପଳେଇଲାଣି, ଏବେ ମୋ ମହୁଲ ଫୁଲ କେତେ ଶୁଖିଗଲାଣି, ଏ ଆଉ ଗୋଟେ ଦିନ ଲାଗିଲେ ଶୁଖିଯିବ ସବୁ। ଶୁଖେଇଲେ ନା ଷ୍ଟୋର କରିକି ରଖି ହବ କେତେ ଦିନ, ଯେତେ ଦିନ ବି ତମେ ଖାଇପାରିବ। ଆକୁ ଆଦି ତ ବହୁତ କିଛି ହେଇପାରିବ, ଆଦି ଲଡ଼ୁ ତିଆରି ହେଇପାରିବ, ତାପରେ ସେଠୁ ମୁଗ ସବୁ ଗୋଟା ଗୋଟା ସିଝେଇକିନା ଆକୁ ପକେଇକିନା ସିଝେଇକିନା ଚକଡିକିନା ଖାଇପାରିବ, ଯେମିତି ଚିନି ଗୁଡ଼ କିଛି ବି ଦରକାର ପଡ଼ିବନି, ଏତେ ମିଠା ଯେ। ଦେଖ ଶୁଖିଗଲେ ଏମିତି ହିଁ ହେଇଯିବ, ତାକୁ ଏମିତି ହିଁ ତମେ ଖାଇପାରିବ, ଶୁଖିଗଲା ପରେ ବି ଖାଲି ବି ଖାଲି ବି ଖାଇପାରିଲେ, ଆଉ ଏମିତି ଛଡ଼େଇକି ଆଉ ଏତେ ଯୋଉଟା ଏଇଟା ଖାଇବାକୁ ବହୁତ ମିଠା ମିଠା ବଢିଆ ଲାଗୁଛି, ମସ୍ତ ଲାଗୁଛି। ଏ ଭଲସେ ଇଏ ହେଇନି, ଟିକେ ଟିକେ କଷା ଲାଗୁଛି। ନିମକଡ଼ାରେ ପିଠା କରିବେ, ଦେଖ ଆମ ଘର ପଛପଟେ ସେଇ ଯୋଉ ଗଛରୁ ଦେଖ ନିମକଡ଼ ତୁ। ଭାଇଙ୍କି ହଁ ଭାଇଙ୍କି କହିଥିଲି, ଭାଇ ତୋଳି ଦେଇଥିଲେ, ତାକୁ ଛଡେଇକିନା ଶୁଖେଇ ଦେଇଛି, ବହୁତ ଦିନ ପର୍ଯ୍ୟନ୍ତ ରହିବ ନା, ତ ନିମକଡ଼ ତ ସବୁବେଳ ପାଇଁ ମିଳି ନଥାଏ ନା, ସେଥିପାଇଁ କି ଶୁଖେଇକିନା ସବୁ ଜିନିଷକୁ କେମିତି ରଖି ହୁଏ ଦେଖ। ଚିଲାଇ ଆକୁ ବୋତଲରେ ପୁରେଇକି ରଖିଦବା।